ଜୀବନରେ କେବଳ ଭାବୁଥିଲେ କେବେ କିଛି ବଦଳେନି। ଭାବନା ହେଉଛି ଆରମ୍ଭ, କିନ୍ତୁ କାମ ହେଉଛି ପରିବର୍ତ୍ତନ। ତୁମେ ଦିନେ ଦିନେ ସ୍ୱପ୍ନ ଦେଖୁଛ, ଭଲ କାମ ଭାବୁଛ, ସଫଳ ହେବାକୁ ଚାହୁଁଛ, କିନ୍ତୁ ମନରେ ଭାବି ଥମି ଯାଉଛ। ଯଦି ଏମିତି ଭାବି ରହିଲେ ଦିନ କଟିଯିବ, ବର୍ଷ କଟିଯିବ, ଲୋକେ ଆଗକୁ ବଢ଼ିଯିବେ ଆଉ ତୁମେ ସେଇଠି ହିଁ ରହିଯିବ। ହଁ, ହୋଇପାରେ ଏହା କଠୋର ସତ୍ୟ, କିନ୍ତୁ ଏହାକୁ ଶୁଣିବା ଦରକାର, କାରଣ ସତ୍ୟ ହିଁ ମଣିଷକୁ ଯୋଗାଇଥାଏ। ତୁମ ମନରେ ଅନେକ ଭଲ ଭାବନା ଆସେ। କେବେ କହ ଆସନ୍ତାକାଲି ପଢ଼ିବି, କେବେ କହ ଏକ୍ସରସାଇଜ୍ ଆରମ୍ଭ କରିବି, କେବେ କହ କିଛି ନୂଆ କାମ କରିବି, କିନ୍ତୁ ସେ ଆସନ୍ତାକାଲି କେବେ ଆସେ ନାହିଁ। କାହିଁକି ଜାଣିଛ? କାରଣ ତୁମେ କାମ କରିବା ପୂର୍ବରୁ ସୁବିଧା ଖୋଜୁଛ। ସଫଳତା କେବେ ସୁବିଧାରୁ ଆସେନି, ସେ ଆସେ ଅସୁବିଧା ଭିତରୁ। ଜୀବନରେ ଯେମିତି ତୁମେ ଏବେ ଅଛ, ସେଇଟା ତୁମ ପୁରୁଣା ନିଷ୍ପତ୍ତିର ଫଳ, ଆଉ ଯେମିତି ହେବ ସେଇଟା ଆଜିର କାମର ଫଳ। ତେଣୁ ନିଜକୁ ପଚାର, ମୁଁ କେବଳ ଭାବୁଛି ନା କିଛି କରୁଛି? ଯଦି ଉତ୍ତର କାମ ନୁହେଁ, ତେବେ ପରିବର୍ତ୍ତନ ଆବଶ୍ୟକ। ଭୟ ସବୁଠୁ ବଡ଼ ବାଧା ନୁହେଁ, ଆଲସ୍ୟ ହେଉଛି ସବୁଠୁ ବଡ଼ ବାଧା। ଭୟ ଥିଲେ ମଣିଷ ଚେଷ୍ଟା କରେ, କିନ୍ତୁ ଆଲସ୍ୟ ଥିଲେ ମଣିଷ ଆରମ୍ଭ ମଧ୍ୟ କରେ ନାହିଁ। ଆଉ ଯେଉଁ ଲୋକ ଆରମ୍ଭ କରେ ନାହିଁ, ସେ କେବେ ଜିତିବାର ସୁଯୋଗ ପାଏ ନାହିଁ। ତୁମେ ହୋଇପାରେ ଭାବୁଛ, ମୋ ପାଖରେ ସମୟ ନାହିଁ, ସପୋର୍ଟ ନାହିଁ, ପଇସା ନାହିଁ, କିନ୍ତୁ ଏ ଜଗତରେ ଅନେକ ଲୋକ ଖାଲି ହାତରେ ଆରମ୍ଭ କରିଥିଲେ। ତାଙ୍କ ପାଖରେ ବଡ଼ ସୁଯୋଗ ନଥିଲା, କିନ୍ତୁ ବଡ଼ ଇଚ୍ଛା ଥିଲା। ମନେ ରଖ ଯେ ଯାହା ପାଖରେ ଜୋରଦାର ଇଚ୍ଛା ଅଛି, ସେ ରାସ୍ତା ଖୋଜିନି। ପ୍ରତ୍ୟେକ ସକାଳେ ଏକ ନୂଆ ସୁଯୋଗ, କିନ୍ତୁ ତୁମେ ସେ ସୁଯୋଗକୁ ବୁଲିବାରେ ହରାଇ ଦେଉଛ, ଡେରିରେ ଉଠି ହରାଇ ଦେଉଛ, ମୋବାଇଲରେ ସବୁଜ ନଷ୍ଟ କରି ହରାଇ ଦେଉଛ, ଆଉ ପରେ କହୁଛ ଜୀବନ ମୋତେ ସୁଯୋଗ ଦେଲା ନାହିଁ। ସତ୍ୟ ହେଉଛି ସୁଯୋଗ ଆସିଥିଲା, କିନ୍ତୁ ତୁମେ ପ୍ରସ୍ତୁତ ନଥିଲ। କେବେ ଭାବିଛ କି ଯଦି ତୁମେ ପ୍ରତିଦିନ କେବଳ ଗୋଟିଏ ଘଣ୍ଟା ନିଜ ସ୍ୱପ୍ନ ପାଇଁ କାମ କର, ଗୋଟିଏ ବର୍ଷ ପରେ କେତେ ଆଗକୁ ଯିବ? କିନ୍ତୁ ସେହି ଗୋଟିଏ ଘଣ୍ଟା ମଧ୍ୟ ତୁମେ କାଲି ପାଇଁ ରଖୁଛ। ଏ କାଲିର ଅଭ୍ୟାସ ହିଁ ତୁମ ସ୍ୱପ୍ନକୁ ଦୂର କରୁଛି। ଦେଖ, ଜୀବନରେ କଷ୍ଟ ଆସିବ, ଲୋକେ ହସିବେ, କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସବୁ ତୁମକୁ ରୋକିବାକୁ ନୁହେଁ, ତୁମକୁ ଶକ୍ତିଶାଳୀ କରିବାକୁ ଆସେ। ନିଆଁ ଅଗ୍ନିରେ ପଡ଼ିଲେ ଶକ୍ତିଶାଳୀ ହୁଏ, ମଣିଷ ମଧ୍ୟ କଷ୍ଟରେ ପଡ଼ିଲେ ଶକ୍ତିଶାଳୀ ହୁଏ। ତୁମେ ନିଜ କାହାଣୀର ନାୟକ, କିନ୍ତୁ ନାୟକ ହେବାକୁ କାମ କରିବାକୁ ପଡ଼ିବ ନା। କେବଳ ସ୍ୱପ୍ନ ଦେଖିଲେ କାହାଣୀ ଏମିତି ତିଆରି ହୁଏ ନାହିଁ। ପ୍ରୟାସ, ଝାଲ, ଧୈର୍ଯ୍ୟ, ଏ ତିନୋଟି ମିଶିଲେ କାହାଣୀ ତିଆରି ହୁଏ। ଆଜି ଯଦି ତୁମେ ଛୋଟ କାମ କର, ସେଇଟା ଠିକ୍। ଛୋଟ ପଦକ୍ଷେପ ମଧ୍ୟ ତୁମକୁ ଲକ୍ଷ୍ୟ ପାଖକୁ ନେଇଯାଉଛି। ଥମି ରହିବା ହିଁ ସବୁଠୁ ବଡ଼ ହାର। ଧୀରେ ଚାଲିଲେ ମଧ୍ୟ ଚାଲ, କିନ୍ତୁ ରୁହ ନାହିଁ। ତୁମେ ଯେତେବେଳେ କାମ ଆରମ୍ଭ କର, ପ୍ରଥମେ କଷ୍ଟ ଲାଗିବ, ମନ କହିବ ଛାଡ଼ିଦେ, କିନ୍ତୁ ଯଦି ସେହି ସମୟରେ ଅଟକି ରହିଲ, ସେହି ମୁହୂର୍ତ୍ତରୁ ପରିବର୍ତ୍ତନ ଆରମ୍ଭ ହୁଏ। କାରଣ ସଫଳ ଲୋକମାନେ ସହଜ ସମାଜରେ ନୁହେଁ, କଷ୍ଟ ସମାଜରେ ତିଆରି ହୁଅନ୍ତି। ନିଜକୁ ଗୋଟିଏ ପ୍ରତିଜ୍ଞା କର, ମୁଁ କେବଳ ଭାବିବି ନାହିଁ, କାମ କରିବି। ମୁଁ ଅପେକ୍ଷା କରିବି ନାହିଁ, ଆରମ୍ଭ କରିବି। ମୁଁ ଭୋଜକୁ ଶୁଣିବି ନାହିଁ, ସାହସକୁ ଶୁଣିବି। ସମାଜ କେବେ ରୁହେ ନାହିଁ। ଆଜି ଯାହା କରିବା ଥିଲା, ସେଇଟା ଯଦି କାଲିକୁ ନ ଟାକିଲ, ସେ କାଲି ମଧ୍ୟ ଗୋଟିଏ ଦିନ ଗତକାଲି ହୋଇଯିବ। ତେଣୁ ଏହି ମୁହୂର୍ତ୍ତକୁ ଧର, ଏହି ମୁହୂର୍ତ୍ତ ହିଁ ତୁମର। ଏତିକି ମନେ ରଖ ଯେ ଜୀବନ କେବେ ଭାବୁଥିବା ଲୋକଙ୍କୁ ସ୍ମରଣ ରଖେ ନାହିଁ, ଜୀବନ ସେମାନଙ୍କୁ ସ୍ମରଣ ରଖେ ଯେମାନେ କାମ କରନ୍ତି। ଦିନେ ଦିନେ ତୁମେ ଯେତେ ଭାବୁଛ, ସେତେ ଯଦି କାମ କରୁଥାନ୍ତ, ଆଜି ତୁମ ଜୀବନ ଅନ୍ୟ ଦିଗରେ ଥାନ୍ତା। କିନ୍ତୁ ଗତକାଲି ପାଇଁ ଦୁଃଖ କରିବା କୌଣସି ଅର୍ଥ ନାହିଁ, କାରଣ ଆଜି ମଧ୍ୟ ତୁମ ହାତରେ ଅଛି। ଏ ମୁହୂର୍ତ୍ତ ମଧ୍ୟ ତୁମ ପାଖରେ ଅଛି, ଏ ଶ୍ୱାସ ମଧ୍ୟ ତୁମ ପାଖରେ ଅଛି। ଦିନେ ଦିନେ ତୁମେ ଯେତେ ଭାବୁଛ, ସେତେ ଯଦି କାମ କରୁଥାନ୍ତ, ଆଜି ତୁମ ଜୀବନ ଅନ୍ୟ ଦିଗରେ ଥାନ୍ତା। କିନ୍ତୁ ଗତକାଲି ପାଇଁ ଦୁଃଖ କରିବା କୌଣସି ଅର୍ଥ ନାହିଁ, କାରଣ ଆଜି ମଧ୍ୟ ତୁମ ହାତରେ ଅଛି। ଏ ମୁହୂର୍ତ୍ତ ମଧ୍ୟ ତୁମ ପାଖରେ ଅଛି, ଏ ଶ୍ୱାସ ମଧ୍ୟ ତୁମ ପାଖରେ ଅଛି, ଆଉ ଯେ ପର୍ଯ୍ୟନ୍ତ ଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ସୁଯୋଗ ମଧ୍ୟ ଅଛି। ତୁମେ ଭାବୁଥିବା ସବୁ ସ୍ୱପ୍ନ ଅନର୍ଥକ ନୁହେଁ, ସେଗୁଡ଼ିକ ତୁମ ମନରେ ଆସିଛି, କାରଣ ତୁମେ ସେଗୁଡ଼ିକୁ ସତ୍ୟ କରିବାର ଶକ୍ତି ରଖୁଛ। କିନ୍ତୁ ସ୍ୱପ୍ନ ନିଜେ ସତ୍ୟ ହୁଏ ନାହିଁ। ସ୍ୱପ୍ନକୁ ସତ୍ୟ କରିବାକୁ ଦିନେ ଦିନେ ନିଜକୁ ଜିତିବାକୁ ପଡ଼େ। ବୋଲିବା ଉପରେ ଜିତ, ଆଲସ ଉପରେ ଜିତ, ଭଜ ଉପରେ ଜିତ, ନିଜର ନେଗେଟିଭ୍ ଭାବନା ଉପରେ ଜିତ। এই ଛୋଟ ଛୋଟ ଜିତ ମିଶି ଗୋଟିଏ ଦିନ ବଡ଼ ସଫଳତା ହୁଏ। ଜୀବନରେ କେବେ ସବୁ କିଛି ପରଫେକ୍ଟ ହେବ ନାହିଁ, ସମାଜ ମଧ୍ୟ ସବୁବେଳେ ଠିକ୍ ହେବ ନାହିଁ, ପରିସ୍ଥିତି ମଧ୍ୟ ସହଜ ହେବ ନାହିଁ, ଲୋକମାନେ ମଧ୍ୟ ସବୁବେଳେ ସପୋର୍ଟ କରିବେ ନାହିଁ। ଯଦି ତୁମେ ସବୁ ଠିକ୍ ହେବାକୁ ଅପେକ୍ଷା କରିବ, ତେବେ ଆରମ୍ଭ କେବେ ହେବ ନାହିଁ। ଯେଉଁମାନେ ଆଗକୁ ବଢ଼ନ୍ତି, ସେମାନେ ଅପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ଆରମ୍ଭ କରନ୍ତି, କାରଣ ସେମାନେ ଜାଣନ୍ତି ଆରମ୍ଭ ଛୋଟ ହେଲେ ମଧ୍ୟ ଚାଲିବ, କିନ୍ତୁ ନ ଆରମ୍ଭ କରିବା
ସବୁଠୁ ବଡ଼ ହାର। ଦିନେ ନା ଦିନେ ତୁମେ ବୁଝିଯିବ ଯେ ସବୁଠୁ ବଡ଼ ଶତ୍ରୁ ବାହାରେ ନୁହେଁ, ସେ ତୁମ ମନ ଭିତରେ ଥିଲା। ସେ ମନ ଯେ କହୁଥିଲା ଆଜି ନୁହେଁ କାଲି କରିବୁ, ସେ ମନ ଯେ କହୁଥିଲା ମୋ ପାଖରେ ସମାଜ ନାହିଁ, ସେ ମନ ଯେ ତୁମକୁ ଡରାଉଥିଲା। କିନ୍ତୁ ଯେଉଁଦିନ ତୁମେ ସେ ମନକୁ କହିବ ଚୁପ୍ ରହ, ମୁଁ କାମ କରିବି, ସେହିଦିନ ତୁମ ନୂଆ ଜୀବନ ଆରମ୍ଭ ହେବ। ମନେ ରଖ ଯେ ଧୀରେ ଚାଲିବା ଖରାପ ନୁହେଁ, କିନ୍ତୁ ରହିଯିବା ଖରାପ। ଦିନକୁ ଦିନ ଅଳ୍ପ କରି ଆଗକୁ ବଢ଼, ଏକ ପୃଷ୍ଠା ପଢ଼, ଏକ ନୂଆ ସ୍କିଲ୍ ଶିଖ, ଏକ ଭଲ ହ୍ୟାବିଟ୍ ତିଆରି କର। এই ଛୋଟ ପଦକ୍ଷେପ ଦିନେ ତୁମକୁ ସେହି ଜାଗାକୁ ନେଇଯିବ ଯେଉଁଠାରେ ତୁମେ ଏବେ କଳ୍ପନା କରୁଛ। ହୋଇପାରେ ଏବେ ତୁମ ଚେଷ୍ଟାର ଫଳ ଦେଖାଯାଉ ନାହିଁ, କିନ୍ତୁ ବୀଜ ଲଗାଇଲେ ଗଛ ଗୋଟେ ଦିନରେ ହୁଏ ନାହିଁ। ମାଟି ତଳେ ଲମ୍ବା ସମୟ ଧରି ଶାନ୍ତ ଭାବରେ ବଢ଼ିଥାଏ, ପରେ ଗୋଟେ ଦିନ ମାଟି ଭାଙ୍ଗି ବାହାରେ ଆସେ। ତୁମ ପ୍ରୟାସ ମଧ୍ୟ ଠିକ୍ ସେହିପରି। ଧୈର୍ଯ୍ୟ ରଖ, କାମ କରିଚାଲ, ଫଳ ନିଶ୍ଚିତ ଆସିବ। ଲୋକେ ତୁମକୁ ଦେଖି ହସି ପାରନ୍ତି, କହିପାରନ୍ତି ତୁ ପାରିବୁ ନାହିଁ, କିନ୍ତୁ ଲୋକମାନଙ୍କର କଥା ତୁମ ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ। ତୁମ ଦିନକୁ ଦିନ କରୁଥିବା କାମ ତୁମ ଭବିଷ୍ୟତ ତିଆରି କରେ। ସେଥିପାଇଁ ଶୁଣ କମ୍, କାମ ଅଧିକ କର। ଆଜି ନିଜକୁ ଗୋଟେ ପ୍ରଶ୍ନ ପଚାର, ଆଉ ଗୋଟିଏ ବର୍ଷ ପରେ ମୁଁ କେଉଁଠି ଯିବାକୁ ଚାହୁଁଛି? ଏବଂ ପୁଣି ପଚାର, ଆଜି ମୁଁ ସେ ଦିଗରେ କ'ଣ କରୁଛି? ଯଦି ଉତ୍ତର କିଛି ନୁହେଁ, ତେବେ ଏ ମୁହୂର୍ତ୍ତରେ ଆରମ୍ଭ କର, କାରଣ ସମୟ ଚାଲିଯାଉଛି, ସେ କାହାକୁ ଅପେକ୍ଷା କରେ ନାହିଁ। ଦିନେ ନା ଦିନେ ତୁମେ ପଛକୁ ଦେଖିବ ଏବଂ ଗର୍ବ କରିବ ଯେ ମୁଁ ହାର ମାନିନଥିଲି। ସେଦିନ ତୁମେ ବୁଝିଯିବ ଯେ ସଫଳତା ହଠାତ୍ ଆସିନଥିଲା, ସେ ଦିନେ ଦିନେ ତୁମ ଛୋଟ ଚେଷ୍ଟାର ଫଳ ଥିଲା। ପ୍ରତ୍ୟେକ ଦିନ ତୁମେ ଯେତେବେଳେ ନିଜ ସୁବିଧା ଛାଡ଼ି କାମ କରିଥିଲ, ସେ ଦିନ ଗୁଡ଼ିକ ମିଶି ତୁମ ସଫଳତା ତିଆରି କରିଥିଲା। ତେଣୁ ଆଜି ଗୋଟେ ନିଷ୍ପତ୍ତି ନିଅ, ମୁଁ କେବଳ ଭାବୁଥିବା ଲୋକ ହେବି ନାହିଁ, କାମ କରୁଥିବା ଲୋକ ହେବି। ମୁଁ ଅପେକ୍ଷା କରିବି ନାହିଁ, ମୁଁ ଆରମ୍ଭ କରିବି। ମୁଁ ଡରିବି ନାହିଁ, ଚେଷ୍ଟା କରିବି। ମୁଁ ଥକିଲେ ବି ରହିବି ନାହିଁ। ଦେଖ, ତୁମ ଭିତରେ ଅସୀମ ଶକ୍ତି ଅଛି, ତୁମେ ନିଜେ ମଧ୍ୟ ଜାଣିନାହିଁ କେତେ ବଡ଼ କାମ କରିପାରିବ। କିନ୍ତୁ ସେ ଶକ୍ତି କେବଳ ଭାବିଲେ ଜାଗେ ନାହିଁ, କାମ କଲେ ଜାଗେ। ଯେତେବେଳେ ତୁମେ କାମ କର, ସେତେବେଳେ ତୁମ ଭିତରେ ଲୁଚିଥିବା ଶକ୍ତି ବାହାରୁଥାଏ। ଆଉ ହଁ, ଏ ଜୀବନ ତୁମକୁ ମାଗଣାରେ ମିଳିନି, ଏହା ଏକ ସୁଯୋଗ। ଏହାକୁ କେବଳ ଭାବି ନଷ୍ଟ କର ନାହିଁ, କାମ କର, ଚେଷ୍ଟା କର, ଆଗକୁ ବଢ଼, ଆଉ ଦିନେ ତୁମ କାହାଣୀ ଅନ୍ୟମାନଙ୍କ ପ୍ରେରଣା ହେବ।